ତରଭୁଜ ପାଟିକୁ ଯେତିକି ସୁଆଦିଆ ଲାଗିଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଉପକାରୀ ହୋଇଥାଏ। ସାଧାରଣତଃ ଖରାଦିନେ ଏହାର ଚାହିଦା ଅଧିକ ପରିମାଣରେ ବଢ଼ିଯାଏ ବଜାରରେ। ଖରାଦିନେ ତରଭୁଜ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଏହା ପାଟିକୁ ସ୍ୱାଦିଷ୍ଟ ଲାଗିବା ସହ ଶରୀର ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ, କାରଣ ଏଥିରେ 92% ପାଣି ଥିବାରୁ ଖରାଦିନେ ଏହାକୁ ଖାଇଲେ ଶରୀରରେ ଜଳୀୟ ଅଂଶ ଠିକ୍ ଭାବରେ ରହିଥାଏ। ତରଭୁଜ ମଞ୍ଜିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଆଇରନ୍, ଜିଙ୍କ, ପ୍ରୋଟିନ୍ ଏବଂ ଫାଇବର ଭରପୁର ମାତ୍ରାରେ ରହିଥାଏ। ସୁସ୍ଥ ରହିବା ପାଇଁ ଖାଦ୍ୟରେ ଏସବୁ ଜିନିଷ ରହିବା ନିହାତି ଜରୁରୀ ବୋଲି, ଯାହା ତରଭୁଜ ମଞ୍ଜିରୁ ମିଳିଥାଏ। ତରଭୁଜ ମଞ୍ଜି ଖାଇବାକୁ ଯଦି ଆପଣ ପସନ୍ଦ କରୁନାହାନ୍ତି, ତେବେ ଏହାକୁ ଆପଣ ଗ୍ରାଇଣ୍ଡ କରି ବା ସିଝାଇ ଖାଇପାରିବେ, ଯାହାକି ଆପଣଙ୍କ ଶରୀରକୁ ଖୁବ୍ ଲାଭଦାୟକ ହେବ। ତରଭୁଜ ହେଉଛି ଏକ ପୁଷ୍ଟିକର ଫଳ, ଯାହା ଶରୀର ପାଇଁ ଖୁବ୍ ଭଲ। ତରଭୁଜ ମଞ୍ଜିରେ କମ୍ କ୍ୟାଲୋରୀ ଥିବା ହେତୁ ଏହାର ସେବନ ସ୍ୱାସ୍ଥ୍ୟପ୍ରଦ ପ୍ରତି ଖୁବ୍ ଲାଭଦାୟକ ହୁଏ। ଜାଣିଛନ୍ତି କି, ମୁଠାଏ ତରଭୁଜ ମଞ୍ଜିରେ 0.29 ଗ୍ରାମ ଆଇରନ୍ ଥାଏ, ଯାହା ଆମ ଶରୀରକୁ ନିତାନ୍ତ ଆବଶ୍ୟକ। ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ତରଭୁଜ ମଞ୍ଜି ଅତ୍ୟନ୍ତ ଉପକାରୀ ହୋଇଥାଏ, କାରଣ ଏହା ଗର୍ଭାବସ୍ଥାର ବିଭିନ୍ନ ସମସ୍ୟାକୁ ଦୂରେଇ ଦେଇଥାଏ, ଯାହା ମା ଏବଂ ପିଲା ପାଇଁ ଖୁବ୍ ଭଲ। ତରଭୁଜ ମଞ୍ଜିରେ ଫ୍ୟାଟି ଏସିଡ୍ ପ୍ରଚୁର ପରିମାଣରେ ରହିଛି। ଏହା ଏକ ସୁସ୍ଥ ମଣିଷକୁ ହୃଦଘାତରୁ ରକ୍ଷା କରିଥାଏ। ଆହୁରି ମଧ୍ୟ ତରଭୁଜ ମଞ୍ଜିରେ ଜିଙ୍କ ମଧ୍ୟ ଭରି ରହିଛି। ତରଭୁଜ ମଞ୍ଜି ଖାଇବା ଦ୍ୱାରା ପୁରୁଷମାନଙ୍କ ଶୁକ୍ରାଣୁ ସଂଖ୍ୟା ମଧ୍ୟ ବଢ଼ିଥାଏ। ଉଚ୍ଚ ଶୁକ୍ରାଣୁ ଗଣନା ଏବଂ ଏହାର ଗୁଣ ପ୍ରଜନନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ପୁରୁଷମାନଙ୍କ ପାଇଁ। ତରଭୁଜ ମଞ୍ଜିରେ ଜିଙ୍କର ପରିମାଣ ଶୁକ୍ରାଣୁର ଗୁଣକୁ ବଢ଼ାଇଥାଏ, ଯାହାକି ପୁରୁଷମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ ଅଟେ। ତେବେ ତରଭୁଜ ମଞ୍ଜି ହାଡ଼ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। Omega fatty acid, protein, zinc, folate, potassium, ତମ୍ବା ଭଳି ପଦାର୍ଥ ଆମ ଶରୀରକୁ ମିଳିଥାଏ ପ୍ରଚୁର ପରିମାଣରେ। ଆପଣ ଏହି ମଞ୍ଜିକୁ ପ୍ରାକୃତିକ ମଲ୍ଟିଭିଟାମିନ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ଏହା ହେଉଛି ଯେ ଯେଉଁମାନଙ୍କର କ୍ୟାଲୋରୀ ପରିମାଣ କମ୍ ରହିଛି, ସେଇମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଭଜା ତରଭୁଜ ମଞ୍ଜି ଆପଣଙ୍କ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇପାରେ, ଯାହାକି ମହିଳାମାନଙ୍କୁ ସବୁବେଳେ ଦରକାର ପଡ଼ିଥାଏ। ମୁହଁରେ ଏହାର ମଞ୍ଜି ତେଲ ଲଗାଇଲେ ବ୍ରଣଜନିତ ସମସ୍ୟାକୁ ମଧ୍ୟ ଦୂର କରାଯାଇପାରିବ। ଏହାକୁ ପ୍ରତିଦିନ ବ୍ୟବହାର କରିବା ଦ୍ୱାରା ଏହା ଆପଣଙ୍କ ତ୍ୱଚାକୁ ମଇଶ୍ଚରାଇଜ୍ କରିଥାଏ ଏବଂ ବାର୍ଦ୍ଧକ୍ୟର ପ୍ରାରମ୍ଭିକ ଲକ୍ଷଣକୁ ମଧ୍ୟ ହ୍ରାସ କରିଥାଏ। ଏହାର ମଞ୍ଜିରେ ଥିବା ପ୍ରୋଟିନ୍, ମ୍ୟାଗ୍ନେସିୟମ୍, ଲୁହା ଏବଂ ତମ୍ବା ଆପଣଙ୍କ କେଶ ପାଇଁ ସର୍ବୋତ୍ତମ ଏବଂ ଅତ୍ୟାବଶ୍ୟକ ପୁଷ୍ଟିକର ମଧ୍ୟ ସାଜିଥାଏ। ତେବେ ଆପଣ ଏହାକୁ ମଧ୍ୟ ପ୍ରତିଦିନ ନିଜ କେଶରେ ବ୍ୟବହାର କଲେ କେଶ ପାଇଁ ଏହା ଏକ ଖୁବ୍ ଉପାୟ ହେବ। ଏହାର ମଞ୍ଜି ତେଲରେ ଗରମ କରି ଏହାକୁ ନିୟମିତ କେଶରେ ଲଗାଇଲେ ଆପଣଙ୍କ କେଶ ପୁଷ୍ଟିକର ହୁଏ, ଯାହାକି ଆପଣଙ୍କ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇପାରିବେ। ତରଭୁଜ ମଞ୍ଜିରୁ ଚୋପା ଛଡ଼ାଇ ତାର ଭିତର ଅଂଶ ଖାଇବା ଦ୍ୱାରା ଶରୀରକୁ ଶକ୍ତି ଆସିଥାଏ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ଓ ହାର୍ଟ ସୁସ୍ଥ ମଧ୍ୟ ରୁହେ। ଏଥିରେ ଥିବା ଡାଏଟ୍ରି ଫାଇବର ଶରୀରର ପାଚନ ତନ୍ତ୍ରକୁ ଠିକ୍ ରଖିବାରେ ସହାୟକ ହୋଇଥାଏ। ଆପଣଙ୍କ ପାଚନ ସମ୍ବନ୍ଧୀୟ ସମସ୍ୟାକୁ ସମାପ୍ତ କରିବାରେ ଏହା ଖୁବ୍ ସହାୟକ ହୋଇଥାଏ। ଜଣ୍ଡିସ୍ ସମସ୍ୟା ପାଇଁ ତରଭୁଜ ମଞ୍ଜି ସେବନ ଫାଇଦାମନ୍ଦ ହୋଇଥାଏ। ଏହା ବ୍ୟତୀତ ଅନ୍ୟାନ୍ୟ ସଂକ୍ରମଣରୁ ମଧ୍ୟ ରକ୍ଷା ମିଳିଥାଏ। ଏଥିରେ ଥିବା ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ତ୍ୱଚା ପାଇଁ ମଧ୍ୟ ଖୁବ୍ ଫାଇଦା ଦେଇଥାଏ। ତେବେ ସବୁଠାରୁ ବଡ଼ କଥା, ତରଭୁଜ ମଞ୍ଜିରେ ତିଆରି ଚା ନିୟମିତ ସେବନ କରିବା ଦ୍ୱାରା କିଡନୀ ସମସ୍ୟାରୁ ରକ୍ଷା ମିଳିଥାଏ ଜଣେ ସୁସ୍ଥ ମଣିଷକୁ। ତରଭୁଜ ମଞ୍ଜିକୁ ଚୋବାଇ ଚୋବାଇ ଖାଇବା ଦ୍ୱାରା ଦାନ୍ତର ପାଇରିଆ ଭଳି ରୋଗ ମଧ୍ୟ ଭଲ ହୋଇଥାଏ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଲାଭଦାୟକ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ। ତେଣୁ ଏହାର ନିରାପଦ ବା ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।